ଅଚ୍ୟୁତ ଶରଣମ୍ ଅଚ୍ୟୁତ ଶରଣମ୍ ଅଚ୍ୟୁତ ଶରଣମ୍ ଜ୍ଞାନୀ ଗୁଡ଼ି ମଣ୍ଡଳୀ ଶୁଦ୍ଧିଜନୀ ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ସୁଧିଜନୀ, ଆଜିକୁ 600 ବର୍ଷ ତଳେ ଜଣେ ଭବିଷ୍ୟତ ଦ୍ରଷ୍ଟା କଳିଯୁଗର ଭବିଷ୍ୟତକୁ ନେଇ ଭବିଷ୍ୟତବାଣୀ କରିଛନ୍ତି ଯେ ଆଗାମୀ ଭବିଷ୍ୟତରେ ସଂସାରରେ ପ୍ରକୃତି ଦ୍ୱାରା କ'ଣ କ'ଣ ଘଟଣାବଳୀ ସବୁ ଘଟିବାକୁ ଯାଉଛି ଏବଂ ସେହି ଭବିଷ୍ୟତବାଣୀରୁ ଅନେକ ସତ ହୋଇ ସାରିଛି, ଅତୀତରେ ବର୍ତ୍ତମାନ ସତ ହୋଇ ଚାଲିଛି, ଆଗକୁ ଯାହା ଭବିଷ୍ୟତବାଣୀ କରିଛନ୍ତି ତାହା ମଧ୍ୟ ସତ୍ୟ ହେବ, ଏଥିରେ କୌଣସି ଦୁଇମତ ନାହିଁ। ଏବଂ ସେ ଅନେକ ଗୁଡ଼ିଏ ଭବିଷ୍ୟତବାଣୀ ଯାହାକୁ ମାଳି ଆକାରରେ ସେ ଲେଖିଦେଇଯାଇଛନ୍ତି, କହିଦେଇଯାଇଛନ୍ତି, ତାହା ଆଜିର ସମାଜରେ ଅନେକ ହେତୁବାଦୀମାନଙ୍କର ମନ ଭିତରେ ସତ୍ୟ ସଞ୍ଚାର କରିଛି ବା ଅନେକ ହେତୁବାଦୀମାନଙ୍କ ମନ ଭିତରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି, ସତରେ କ'ଣ ଏଇ ଘଟଣାବଳୀ ଗୁଡ଼ିକ ଆଗକୁ ଯାହା ଘଟିବାକୁ ଯାଉଛି ତାହା ସତ୍ୟ ହେବ ନା ନାହିଁ। ଏ ସମସ୍ତ ପ୍ରଶ୍ନର ସମାଧାନ କରିଛନ୍ତି ଅତୀତରେ ସେହି ମହାପୁରୁଷ, ସେ ଆଉ କେହି ନୁହନ୍ତି, ଉତ୍କଳର ମହାନ ପଞ୍ଚ ସଖାମାନଙ୍କ ଭିତରୁ ଅନ୍ୟତମ ସେ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ସେ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ବାଣୀ ତାହା ହେଉଛି ମାଳିକା, ଆଉ ଏଇ ମାଳିକାକୁ ନେଇ ଆଜିର ସମାଜରେ ଏକ ପ୍ରଶ୍ନବାଚୀ ଏବଂ ସେହି ଅନେକ ଗୁଡ଼ିଏ ଯେଉଁ ମାଳିକା ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତ, ସେ ମାଳିକା ଭିତରୁ ଗୋଟିଏ ମାଳିକାର ନାମ ହେଉଛି କଳି ଭବିଷ୍ୟତ ମାଳିକା। ଇଏ କଳି ଭବିଷ୍ୟତ ମାଳିକା ଉପରେ ମହାପୁରୁଷ କ'ଣ କହିଛନ୍ତି ଦୃଢ଼ୋକ୍ତି ଦେଇ, କହିଲେ ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବ ରେ ସ୍ୱତ ପାତାଳ ସ୍ୱର୍ଗ ହୋଇବ, ମର୍ତ୍ତ୍ୟ ପୁର ଯେବେ ପାତାଳକୁ ଯିବ ପଶ୍ଚିମେର ବି ଉଇବ ପର୍ବତ ଶିଖରେ ଫୁଟିବ କମଳା, ଏହା ବାବୁ ଯେବେ ହେବ ନିର୍ମାଳ ଅଚ୍ୟୁତ ବଚନ ଯେ ସତ୍ୟ ଏ କଥା ମିଥ୍ୟା ନହିବ। କହିଲେ ନିର୍ମାଳ ଅଚ୍ୟୁତ ବଚନ ଯେ ସତ୍ୟ ଏ କଥା ମିଥ୍ୟା ନହିବ, ମାଳିକା ବଚନ ନ ହୋଇବ ଆନ। ଆଜି ଏ କଥାକୁ ଅସ୍ୱୀକାର କରିବା ପାଇଁ ଆଉ କାହା ପାଖରେ ଯୁକ୍ତି ନାହିଁ, କାହିଁକି ନା ଆଜି ସତ୍ୟ ହେଇଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗର ଭବିଷ୍ୟତ ମାଳିକା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ସେ ମାଳିକାରେ କ'ଣ ମହାପୁରୁଷ କହିଥିଲେ, ଆଜି କ'ଣ ସତ ହେଇଛି ଯାହାକି ଆମ ସମସ୍ତଙ୍କୁ ଆଜି ଦୋହଲେଇ ଦେଇଛି, ଆମ ସମସ୍ତଙ୍କୁ ଆଜି ମାନିବା ପାଇଁ ବାଧ୍ୟ କରିଛି, ଆମ ସମସ୍ତଙ୍କୁ ଆଜି ସେ ମାଳିକାକୁ ଗ୍ରହଣ କରିବା ପାଇଁ ଆଜି ବାଧ୍ୟ କରିଛି। ସେ ମାଳିକା କ'ଣ କହିଥିଲେ, କ'ଣ ଘଟିଲା ଯାହାକି ଆମେ ମାନିବା ପାଇଁ ଆଜି ମାଳିକାକୁ ସ୍ୱୀକାର କରିବା ପାଇଁ ଆଜି ବାଧ୍ୟ ହେବା। ମହାପୁରୁଷ କହିଥିଲେ, ବାବୁରେ ନୀଳ ଚକ୍ର ପରୁ ପତକା ଛିଡ଼ିଣା ପଡ଼ିବ ସମୁଦ୍ର କୂଳେ, କଳଙ୍କି ଦେବଙ୍କୁ ଚିନ୍ତା ପୁଣି ହେବ ଭାବିବେ କ୍ଷୀରାବ୍ଦି କୂଳେ। ଅଚ୍ୟୁତାନନ୍ଦଙ୍କର ମାଳିକା, ଏ ମାଳିକାର ନାଁ କ'ଣ, ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଥିଲେ, ନୀଳ ଚକ୍ର ପରୁ ପତକା ଛିଡ଼ିଣ ପଡ଼ିବ ସମୁଦ୍ର କୂଳେ। ହେ ରାମଚନ୍ଦ୍ର, କଳିଯୁଗରେ ସାରା ଜଗତବାସୀ ଦେଖିବେ ମୋ ନୀଳ ଚକ୍ରରୁ ପତକା ଉଡ଼ିକିରି ଛିଡ଼ିକିରି ଯାଇ ପଡ଼ିବ କୋଉଠି, ଦିନେ ନା ସମୁଦ୍ର କୂଳରେ ପଡ଼ିବ। ଆଜି ଦେଖନ୍ତୁ ଯେଉଁ ଫନି ଭଳି ମହାବାତ୍ୟା ଆଜି ଘଟିଗଲା, ଆଜି ଫନି ଭଳି ମହାବାତ୍ୟା ଆଜି ହେଇଗଲା ଓଡ଼ିଶାରେ, ଓଡ଼ିଶାର କୋଟି ମଣିଷ କୋଟି କୋଟି ଜନତାଙ୍କୁ ଆଜି ମାନିବାକୁ ବାଧ୍ୟ କରିଛି, ଗ୍ରହଣ କରିବାକୁ ମାଳିକାକୁ ବାଧ୍ୟ କରିଛି ଯେ ପତକା ନୀଳ ଚକ୍ରରୁ ଉଡ଼ିକି ପଡ଼ିବ କୋଉଠି, ନା ମହାପୁରୁଷ ନିର୍ଦ୍ଦିଷ୍ଟ ସ୍ଥାନ କହିଥିଲେ ସମୁଦ୍ର କୂଳେ ପଡ଼ିବ। 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ ଲେଖନୀ, ତାଳପତ୍ର ଲେଖନୀରେ ଯାହା ଲେଖି ଦେଇଯାଇଥିଲେ ଅକ୍ଷର ଅକ୍ଷର ସତ, ମାଳିକା ବଚନ
ନ ହୋ ୟୁବାନ୍, ଦେଖିଲେ ଘଟିଲା ନା ନାହିଁ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜ୍ଞାନୀ, ଏ ନୀଳ ଚକ୍ରରୁ ପତକା ଉଡ଼ିକିରି ପଡ଼ିଲେ ସମୁଦ୍ର କୂଳରେ କଣ ଘଟିବ? ମହାପୁରୁଷ ମାଳିକାରେ କଣ ୟା ଉପରେ କହିଛନ୍ତି? ସେ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ଯୋଉ ନୀଳ ଚକ୍ରରୁ ପତକା ଛିଡ଼ିବା ଆମେ କହୁଛେ। କିନ୍ତୁ ପତକା ଛିଡ଼ିଲେ କଣ ହବ କୋଉଥିରେ କହିଛନ୍ତି ମହାପୁରୁଷ? ନା ମାଳିକାର ନାମ ହେଲା ଶାଲ ମାଳିକା। କଣ କହିଲେ? କହିଲେ ବାବୁ ରେ, କେବ ଶିବ ଯେ ଗୋଧ୍ର ପକ୍ଷୀ ତୋଦେ ଓଳ ଚୋଳେ, ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ ବତାସରେ, ନୀଳ ଚକ୍ର ବକ୍ର ହେବ ବାରେ। କହିଲେ ବତାସରେ, ନୀଳ ଚକ୍ର ବକ୍ର ହେବ ବାରେ, ହେ ବତାସ ପ୍ରବଳ ଜୋରେ ହେବ, ପବନ ଜୋରେ ହେବ, ଯାହାଫଳରେ କି ମୋ ନୀଳ ଚକ୍ର ବକ୍ର ହେଇଯିବ। ଘଟଣା ଘଟିଛି ନା ନାହିଁ ଏ ସୁଧି ଜାନି? ତାହେଲେ ତ ଏ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ବିଦାୟ ଦିଅନ୍ତୁ। ହରିଓମ୍, ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।